ଯାଜପୁରର ବିଜେଡି ବିଧାୟିକା ସୁଜାତା ଅପା ବିଜେଡିର ପୋଲ ଖୋଲିଦେଲେ। ଦେଖନ୍ତୁ ସୁଜାତା ଅପା କଣ କହିଲେ। ନିଜ ଜାଲରେ ନିଜେ ଫସି ଯାଉଛନ୍ତି। ତାଙ୍କର ଆଉ କିଛି ବେପାର ନାହିଁ, ନିଜ ଜାଲରେ ନିଜେ ଏବେ ଫସିବେ। ଶୁଣନ୍ତୁ ଏ କଣ କହୁଛନ୍ତି ସୁଜାତା ଅପା। ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଯେ ଲୋକଙ୍କ ପାଖରେ, ମନ୍ତ୍ରୀ ମହୋଦୟ କହିଲେ ନଳ ଅଛି, ଜଳ ଅଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ କାହିଁକି? ଆଉ ଯେଉଁ ପ୍ରୋଜେକ୍ଟ ଠିକ୍ ସମୟରେ ଏଜେନ୍ସି ମାନେ ବା କଣ୍ଟ୍ରାକ୍ଟର ମାନେ ସାରୁନାହାନ୍ତି, ତାହେଲେ କେବଳ ଡେଡ଼ଲାଇନ୍ ହେଉଛି ନା ସେମାନଙ୍କ ଉପରେ ପେନାଲ୍ଟି ହେଉଛି କି ବ୍ଲାକ୍ ଲିଷ୍ଟରେ ସେ କମ୍ପାନୀମାନଙ୍କୁ ପକା ହେଉଛି? କେତେ ଜଣଙ୍କୁ ବ୍ଲାକ୍ ଲିଷ୍ଟରେ ପକା ହେଇଛି, ମୁଁ ସେଥିପାଇଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। अभी मजा आएगा ना भिड़ू। ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେବେ। 2017 ମସିହାରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି। କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ। ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ। तू समझा? हाँ, नहीं, तू समझा नहीं। ତାଙ୍କ କଲା କର୍ମର ଫଳ ସେ ନିଜେ ଭୋଗିବେ ଆଉ ନିଜେ ନିଜେ ସବୁ ଧରା ପଡିବେ। ବିଜେଡି କିଏ କଣ କରିଥିଲା, କଣ ନାହିଁ, ସବୁ ଧରା ପଡିବେ। ତାପରେ ପରେ ସବୁ ଲୋପ ହେଇଯିବେ। ଆଉ ନିଜ କର୍ମ ଯାହା କୁକର୍ମ କରିଥିଲେ, ସେ ଏବେ ସବୁ ବଖାଣୁଛନ୍ତି ଧୀରେ ଧୀରେ।